এটা কাহে বলে, যেটা এটা হবো তার এটা পূর্ণটা না, এটা পূর্ণটা হারিয়ে থাকে। ভাত তো সাজি গলা গেল, বস বস শুনো, বস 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 তিমু নাড় বসিকি পি, ভাত তো পাইবনি আউ। নাচবে যেটা কেড়ে কে শিখিছু, ডেলি ডেলি তো কার্টুন দেখুছু, স্কুল যাবো যা,
ହାଏ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଆଳୁ ଚପ୍ ପ୍ରସ୍ତୁତ କରିବା। ତ ସେଥିପାଇଁ ଆମେ ନେଇଛେ ଆଳୁ ଗୋଲ ଗୋଲ କରି ରଖିଛେ, ଆଉ ବେସନ ଗୋଳା ହେଇକି ରଖାହେଇଛି। ତ ଆମର କଡ଼େଇରେ ବର୍ତ୍ତମାନ ଆମର ତେଲ ଗରମ ହେଇଛି, ଚାଲନ୍ତୁ ବର୍ତ୍ତମାନକୁ ପକାଇବା, ଦେଇକି ଛାଙ୍କିବା ଆଉ ଖାଇବା ହେଲା। ତ ଫାଇନାଲି ବର୍ତ୍ତମାନ ଆମର ଗୁଲଗୁଲା ଛଙ୍କା ଷ୍ଟାର୍ଟ ହେଇଯାଇଛି। ଶୀଘ୍ର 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 ପକା, ଶୀଘ୍ର ଶୀଘ୍ର ଦ୍ୱାରା ଠିକ ଭାଇ ଝୁଲର ଖାତି ଯତ କରୁ ଗୋଟେ ରାଉଣ୍ଡ ବର୍ତ୍ତମାନ ଆମର ସରିଯାଇଛି, ପାଞ୍ଚଟା ପକା ଛଅଟା ପକା ହେଇଥିଲା। କିନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆମର ଗୁଲୁଗୁଲା ଗୁଡ଼ାକ, ଆଳୁ ଚପ୍ ଗୁଲୁଗୁଲା କହୁଛି। ଗୋଟା ଗୋଲ ଗୋଲ ହେଇଯାଇଛି ଆମର ଆଳୁ ଚପ୍, ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ଚାଲିବ। ହଁ ସେତିକି ପକା, ରାୟରା ପକା, ତେଲ ପୁରା ପୁରା ଗରମ ହେଇଯାଇଛି। ବର୍ତ୍ତମାନ ଲୋ ଫ୍ଲେମ୍ରେ ଚାଲୁ କରିବା। ନିଆଁଟା ପୁରାପୁରି ପୁରା ଆମର କାଢ଼ି ଦେଇଛେ, କାଠ ଯାହା ଗରମ ଥିଲା ସେଇ ଗରମରେ। ବେସନ କାହିଁ ପକାଉଛ ଯେତେବେଳେ ସେକେଣ୍ଡ ରାଉଣ୍ଡ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସେକେଣ୍ଡ ରାଉଣ୍ଡର ହେଇଯାଇଛି। ସୁନ୍ଦର ଭାବରେ ଆଳୁ ଚପ୍ ଗୁଡ଼ାକ ଆମର ଗୁଲଗୁଲ ହେଇଯାଇଛି, ଆଉ ହାତ ଗୁଡ଼ ବି ହେଇଛନ୍ତି। ଏଇଟା ହାତ ନା ଗୁଡ଼, ହାତ ଗୁଡ଼ ହେଇଛନ୍ତି ଆମର ଗୁଲଗୁଲା ଗୁଡ଼ାକ। ଏଭଳିଆ ଭାବରେ ବର୍ତ୍ତମାନ ଆମର ଚାଲିବ ଆହୁରି। ହାଏ ଫ୍ରେଣ୍ଡସ୍, ତ ଚାଲନ୍ତୁ ବର୍ତ୍ତମାନ ଆମର ଯେଉଁ ଆଳୁ ଚପ୍ ପ୍ରସ୍ତୁତ କରିଥିଲେ ବର୍ତ୍ତମାନ ତାକୁ ଟେଷ୍ଟ କରିବା। ଏଇଟା ଦେଖନ୍ତୁ ଆଳୁ ଚପ୍, ବହୁ ବଢ଼ିଆ ହେଇଛି। ପଳ